ହ୍ୟାଲୋ ପିଲାମାନେ, welcome back to my channel. ଆଜିର ସୁନ୍ଦର ଗପଟି ଶୁଣିବାକୁ ରେଡ଼ି ତ? ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you. ଏବେ ଚାଲନ୍ତୁ ଗପଟି ଶୁଣିବା। ଥରେ ଜଙ୍ଗଲରେ ଗୋଟେ ବିଲୁଆ ରହୁଥିଲା ଆଉ ସେ ବିଲୁଆଟି ବହୁତ ଭୋକିଲା ଥିଲା। ସେ ବିଲୁଆଟି ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ଖାଲି ବୁଲୁଥିଲା। ଠିକ୍ ଏହି ସମୟରେ ତା ଆଖିରେ ଗୋଟିଏ କଇଁଚ ପଡ଼ିଗଲା ଓ କଇଁଚକୁ ଦେଖି ବିଲୁଆର ଖୁସି କହିଲେ ନ ସରେ। ଭାବିଲା, ଆଜି ଗୋଟିଏ ସୁସ୍ୱାଦୁ କଇଁଚ ମୋତେ ଖାଇବାକୁ ମିଳିଯିବ। ଏହା କହି ଯେତେବେଳେ କଇଁଚକୁ ଖାଇବାକୁ ଯାଏ, ଦେଖେ ତ କଇଁଚର ଚମଡ଼ା ବହୁତ ଟାଣ ଅଛି। ପିଲାମାନେ, ତମେ ସମସ୍ତେ କଇଁଚ ତ ଦେଖିଥିବ, ତାର ଉପରି ଭାଗ ଚମଡ଼ା କେତେ ଟାଣ ଥାଏ। ଆଉ ଏପଟେ ବିଲୁଆକୁ ଦେଖି କଇଁଚ ଡରିକି ଛାନିଆ ଆଉ ମନେ ମନେ ଭାବିଲା, ଆରେ, ଆଜି ମୁଁ ଆଉ ବଞ୍ଚିବିନି। ଏ ବିଲୁଆ ଆଜି ମୋତେ ଖାଇ ତା ଆତ୍ମା ଶାନ୍ତି କରିବ। ମୋତେ ନିଶ୍ଚିନ୍ତ କିଛି ଗୋଟିଏ ବୁଦ୍ଧି ପାଞ୍ଚିବାକୁ ପଡ଼ିବ। ନିଶ୍ଚିନ୍ତ କିଛି ଗୋଟିଏ ଉପାୟ ପାଞ୍ଚିବାକୁ ପଡ଼ିବ, ନହେଲେ ଆଜି ମୋର ନିସ୍ତାର ନାହିଁ। ଏହାପରେ ମନକୁ ଗୋଟାଏ ଉପାୟ ଚିନ୍ତା କରି କଇଁଚଟି କହିଲା, ବିଲୁଆ ଭାଇନା, ତମେ ମୋତେ ଖାଇପାରୁନ କି? ମୋର ଉପର ଚମଡ଼ା ଟାଣ ଲାଗି? ତାହେଲେ ଠିକ୍ ଅଛି, ମୁଁ ତମକୁ ଗୋଟେ ବୁଦ୍ଧି ଦଉଛି, ଶୁଣ। ଏଇ ପାଖରେ ଯିଏ ନଈଟି ଅଛି, ତମେ ମୋତେ ସେଇ ନଈ ପାଣିରେ କିଛି ସମୟ ନେଇ ଛାଡ଼ିଦିଅ। ମୋର ଉପର ଚମଡ଼ାଟା ଟିକେ ନରମ ହେଇଯିବ ଆଉ ତମେ ମୋତେ ଆରାମସେ ଖାଇପାରିବ ଆଉ କିଛି ଅସୁବିଧା ହେବ ନାହିଁ। ଏହା ଶୁଣି ବିଲୁଆଟି ଖୁସି ହେଇଗଲା ଆଉ କହିଲା, ଆରେ, ଶିକାର ତ ମୋତେ ନିଜେ ବୁଦ୍ଧି ଦେଖେଇ ଦଉଛି, ତାକୁ ମୁଁ କେମିତି ଆରାମସେ ଖାଇବି। ଏହାପରେ ବିଲୁଆଟି କଇଁଚକୁ ସାଙ୍ଗରେ ନେଇ ନଈ ପାଖକୁ ଚାଲିଲା। ଆଉ ନଈ ପାଖରେ ଯାଇ କଇଁଚକୁ ଧୀରେ କିରି ନଈ ଭିତରକୁ ଛାଡ଼ିଦେଲା, କାରଣ କଇଁଚଟି ସେ ନରମ ହେଲା ପରେ ସେ ଆରାମସେ ବସି ଖାଇବ। ଏଇଆ ଭାବିକିରି ନଈ ପାଖରେ ଛାଡ଼ିକି ନଈ କୂଳରେ ଜଗିକି ବସିଲା। ଆଉ କଇଁଚଟି ଯେମିତି ପାଣି ଭିତରକୁ ଆସିଛି, ପହଁରି ପହଁରି ସେ ନଈ ଭିତରକୁ ପଳେଇଲା। ଆଉ ଏପଟରେ ବିଲୁଆ ଚାହିଁ ବସିଛି କିପରି କଇଁଚକୁ ଖାଇବ ବୋଲି। ଆଉ କଇଁଚକୁ ଏତେ ଖୁସିରେ ପାଣି ଭିତରକୁ ଯିବାର ଦେଖି ବିଲୁଆଟି ଏପଟରେ ବୁଝିଗଲା କି କଇଁଚଟି ମୋତେ ବୋକା ବନେଇଦେଲା। ଏହାପରେ ଆଉ ବିଲୁଆ ଭାଇ କ'ଣ କରିବ? ମୁଣ୍ଡକୁ ବାଡ଼େଇ ବାଡ଼େଇ କାନ୍ଦି ହେଲା। ଦେଖିଲ ତ ପିଲାମାନେ, ଏ ଚତୁର ବିଲୁଆକୁ ଛୋଟ କଇଁଚଟେ କେମିତି ବୁଦ୍ଧି ଚଖେଇ ଦେଲା। ଆଚ୍ଛା କହିଲ ଦେଖି, ଆଜିର କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏଇଆ କି ଅଧିକା ଓଭର ସ୍ମାର୍ଟ ବନିଲେ ନିଶ୍ଚିତ କେତେବେଳେ କେତେବେଳେ କେହି ନା କେହି ଆମକୁ ଅତି ସହଜରେ ଧୋକା ଦେଇଦେବେ। ଆଚ୍ଛା ପିଲାମାନେ, ଏମିତି ସୁନ୍ଦର ସୁନ୍ଦର ଆଉ ନୂଆ କାହାଣୀ ଶୁଣିବା ପାଇଁ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you for watching.